ମୋ ଇଚ୍ଛା ହଉଛି କଣ କହିଲ ତମ ମୁଣ୍ଡଟାକୁ ସିଏ ପାଟି ଭିତରେ ନାହେଲେ ମୋ ଧନ ଚାଲ ଯିବା ସିଆଡେ ପ୍ରସିଦ୍ଧ ହଉଛି ଦହିବରା ଆଉ କେତେବେଳେ ଖୁଆଇବ ଦହିବରା ମୋ ପ୍ରେମ ପସରା ଏବେ ତମେ କେହି ଛାନି ଆଉଛ ଏଇ ଦେଖ ସେପଟେ ଯଦି ଦେଖୁନ ଠେଲା କେତେ ଲାଗିଛି ଆଉ ଡେରି କରିବେନି ଚାଲ ତମେ ଭୋକ ହେଲାଣି ହଉ କାଇଁ ଏମିତି ହଉଛ କୂଅ ପାଖରେ ଜିଆ କହୁଛ ମୋତେ ଶସ ମାଗୁଛି ଆଉ ଏଇଟା ହଉଛି ଏମିତି ସେମିତି ଦହିବରା ନୁହଁ ଆଉ ଖାଲି କଟକ ପ୍ରସିଦ୍ଧ ନୁହଁ ବାହାରେ ବି ଆର ନାଁ ଅଛି ଚାଲ ଆଜି ତମକୁ ସେଇଠି ଖୁଆଇବି ତମ ପେଟର ପୁରା ପେଟିଆ କରିଦେବି ଦହିବରା କହିବି ଦେଇଛି ମୋ ମାମା ଚାଲ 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 ମତେ ଭୋକ ହେଲାଣି ମୁଁ ଚାଲି ପାରୁନି ଏଇ ପଟକୁ ଯଦି ଆପଣଙ୍କୁ ଆମ ଭିଡିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।